ଆପଣଙ୍କର ପ୍ରଥମ ପ୍ରଶ୍ନ ହେଉଛି, ଅଧିକ ସିଙ୍ଗଡ଼ା ଖାଇଲେ କେଉଁ ରୋଗ ହୋଇଥାଏ? ଆପଣଙ୍କର ଅପସନ୍ ହେଉଛି ଏ ସୁଗାର, ବି କ୍ୟାନ୍ସର, ସି କୋଷ୍ଠକାଠିନ୍ୟ, ଡି ପଥରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ଆପଣଙ୍କର 2 ନମ୍ବର ପ୍ରଶ୍ନ ହେଉଛି, ଲିପଷ୍ଟିକ୍ରେ କେଉଁ ଜୀବର ରକ୍ତ ମିଶାଯାଇଥାଏ? ଆପଣଙ୍କର ଅପସନ୍ ହେଉଛି ଏ ଘୁଷୁରୀ, ବି କୁକୁର, ସି ମାଙ୍କଡ଼, ଡି କାହାର ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାହାର ବି ନୁହେଁ। ଆପଣଙ୍କର 3 ନମ୍ବର ପ୍ରଶ୍ନ ହେଉଛି, ଅଧିକ ଚା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଆପଣଙ୍କର ଅପସନ୍ ହେଉଛି ଏ କ୍ୟାନ୍ସର, ବି pyorrhoea, C heart attack, D sugar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଇରିଆ। ଆପଣଙ୍କର 4 ନମ୍ବର ପ୍ରଶ୍ନ ହେଉଛି, ମଣିଷ ଶରୀରର କେଉଁ ଅଙ୍ଗରେ ରକ୍ତ ନଥାଏ? ଆପଣଙ୍କର ଅପସନ୍ ହେଉଛି ଏ ନଖ, ବି ଦାନ୍ତ, ସି କର୍ନିଆ, ଡି କେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କର୍ନିଆ। ଆପଣଙ୍କର 5 ନମ୍ବର ପ୍ରଶ୍ନ ହେଉଛି, ନୀଳ ରଙ୍ଗର କଦଳୀ କେଉଁ ଦେଶରେ ମିଳେ? ଆପଣଙ୍କର ଅପସନ୍ ହେଉଛି ଏ ଭାରତ, ବି ଜାପାନ, ସି ଆମେରିକା, ଡି ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ଆପଣଙ୍କର 6 ନମ୍ବର ପ୍ରଶ୍ନ ହେଉଛି, କେଉଁ ଫୁଲ 12 ବର୍ଷରେ ଥରେ ମାତ୍ର ଫୁଟିଥାଏ? ଆପଣଙ୍କର ଅପସନ୍ ହେଉଛି ଏ ଗୋଲାପ, ବି ନୀଳକୁରିଞ୍ଜି, ସି ପଦ୍ମ, ଡି ମଲ୍ଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୀଳକୁରିଞ୍ଜି। ଆପଣଙ୍କର 7 ନମ୍ବର ପ୍ରଶ୍ନ ହେଉଛି, ଭାରତରେ କେଉଁ ଗଛ ଲଗାଇଲେ ଜେଲ୍ ହୋଇପାରେ? ଆପଣଙ୍କର ଅପସନ୍ ହେଉଛି ଏ ଚନ୍ଦନ ଗଛ, ବି ଗଞ୍ଜେଇ ଗଛ, ସି ବେଲ ଗଛ, ଡି ଓସ୍ତ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଞ୍ଜେଇ ଗଛ। ଆପଣଙ୍କର 8 ନମ୍ବର ପ୍ରଶ୍ନ ହେଉଛି, କେଉଁ ଫଳରେ କେବେ ବି ପୋକ ଲାଗନ୍ତି ନାହିଁ? ଆପଣଙ୍କର ଅପସନ୍ ହେଉଛି ଏ ସେଓ, ବି ଡାଲିମ୍ବ, ସି ଅମୃତଭଣ୍ଡା, ଡି କଦଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଦଳୀ। ଆପଣଙ୍କର 9 ନମ୍ବର ପ୍ରଶ୍ନ ହେଉଛି, ଚୁଇଙ୍ଗମ୍ ଚୋବାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଆପଣଙ୍କର ଅପସନ୍ ହେଉଛି ଏ ଉଚ୍ଚତା, ବି ଓଜନ, ସି ସ୍ମରଣ ଶକ୍ତି, ଡି ଆଖିର ଦୃଷ୍ଟି ଶକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ମରଣ ଶକ୍ତି। ଆପଣଙ୍କର 10 ନମ୍ବର ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀଙ୍କ ଚଷମାକୁ କେଉଁ ଦେଶର ଜଣେ ବ୍ୟକ୍ତି କିଣିଥିଲେ? ଆପଣଙ୍କର ଅପସନ୍ ହେଉଛି ଏ ଇଂଲଣ୍ଡ, ବି ରୁଷ, ସି ଆମେରିକା, ଡି ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟିରୁ ଆପଣମାନେ କିଛି ଶିଖିପାରିଥିବେ। ଏମିତି ନୂଆ କଥା ଶିଖିବା ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।